ବାଂଶପାଳ ସେମାନେ ଅକ୍ଷମ ନୁହନ୍ତି ସକ୍ଷମ। ବାଂଶପାଳ ବ୍ଲକରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ବାଂଶପାଳ ବ୍ଲକରେ ଆୟୋଜିତ ଜାତୀୟ ଭିନ୍ନକ୍ଷମ ଦିବସ ସରକାରୀ SSD ହାଇସ୍କୁଲ ସାହାରପୁର ପ୍ରାଙ୍ଗଣରେ ପାଳିତ ହୋଇଛି। ଏହି ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀ ସଞ୍ଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସାହାରପୁର ସରପଞ୍ଚ ରଞ୍ଜିତ କୁମାର ବେହେରା, ଖେଳ ଶିକ୍ଷକ ରଞ୍ଜିତ କୁମାର ବେହେରା, ମଧ୍ୟାହ୍ନ ଭୋଜନ ପ୍ରୋଗ୍ରାମର ରଶ୍ମି ରଞ୍ଜନ ଶର୍ମା ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ସୁରକ୍ଷା ଓ ପ୍ରଚଳିତ ଯୋଜନା ବିଷୟରେ କହିଥିଲେ। ପରେ ମଞ୍ଚରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଙ୍ଗୀତ, ଚିତ୍ରାଙ୍କନ, ବିଭିନ୍ନ କ୍ରୀଡ଼ା ଆଦି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଶ୍ରୀକାନ୍ତ ବେହେରା, ସୁଚିତ୍ରା କାଣ୍ଡି, ନରେନ୍ଦ୍ର ନାୟକ, କୁଞ୍ଜ ବିହାରୀ ଦାସ, ମହେଶ୍ୱର ପ୍ରଧାନ, ନରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, KD News।